ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ। ମୁଁ ଆପଣମାନଙ୍କର ପ୍ରିୟ ହିଫଜୁଲ ବାରି ଖାନ, ଓଡ଼ିଶା ଟାଇଗରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହିଁବି, ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଆଗରୁ ସବସ୍କ୍ରାଇବର ଅଛନ୍ତି, ଫଲୋଅର୍ସ ଅଛନ୍ତି, ସେମାନେ ମଧ୍ୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏ ସକାଶେ ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ପକାଇବୁ, ଆପଣମାନଙ୍କ ପାଖକୁ ଆସିପାରିବ, ଆପଣମାନେ ଜାଣିପାରିବେ। ସୋସିଆଲ ମିଡ଼ିଆ ମାଧ୍ୟମରେ ଓଡ଼ିଶା ସରକାର ହିଁ ଭାରତ ସରକାରଙ୍କ ମଧ୍ୟ ଅପରଗତ ଯେଉଁ ସପୋର୍ଟର ଯେଉଁ କୌଣସି ଭିଡ଼ିଓ ବି ହେଉ, ଆପଣମାନେ ଜାଣିପାରିବେ। Thank you very much. ଆପଣମାନଙ୍କୁ ଗୋଟେ କଥା ମୁଁ ଆଜି କହିଦେବାକୁ ଚାହେଁ। ଅଧିକା ଦିନ ବି ହେଇନି ମଧ୍ୟ, କାଲି ପରଦିନ ଆଡ଼କୁ ମଧ୍ୟ, ଯେଉଁଟା ଏଫ୍ ଏମ୍ କଲେଜର ବାଲେଶ୍ୱର ଗୋଟେ ଝିଅ ଆତ୍ମହତ୍ୟା କରିଛି। କାହିଁକି କଲା ଆତ୍ମହତ୍ୟା? କ'ଣ ପାଇଁ କଲା? ୟା ପାଇଁ ଆହ୍ୱାନ ଦିଆହେଇଛି କଂଗ୍ରେସ ଦଳ ତରଫରୁ, ଯେଉଁଟାକି ଓଡ଼ିଶା ବନ୍ଦ ଡକରା 17 ତାରିଖ ଦିନ। ମଧ୍ୟ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ହାତ ଯୋଡ଼ିକି, ନିଜ ଝିଅ ଭାବି, ନିଜ ଭଉଣୀ ଭାବି, ନିଜ ଝିଆରୀ ଭାବି, ନିଜର ସମ୍ପର୍କ ଭାବି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ରାଜରାସ୍ତାକୁ ଓହ୍ଲାନ୍ତୁ, ଆନ୍ଦୋଳନରେ ସାମିଲ ହୁଅନ୍ତୁ। ମଧ୍ୟ କୌଣସି ଦଳ ଗୋଟେ ଆହ୍ୱାନ ଦେବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କାହିଁକି କରିବେ? ଯଦି ଆଜି ଏଇ ଜିନିଷଟା ଆପଣଙ୍କ ଝିଅ ଉପରେ ହେଇଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ? ଆପଣ ରାଜରାସ୍ତାକୁ ଆସିଥାନ୍ତେ, ଥାନା ଘେରାଉ କରିଥାନ୍ତେ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆପଣ ଯାଇଥାନ୍ତେ। ମଧ୍ୟ ଏ ଗୋଟେ ଛୋଟ ବୟସରେ ମଧ୍ୟ ସେ ସବୁ ଫର୍ମୁଲା ୟୁଜ୍ କଲା ପରେ, ସେ ଆଜି ନିରାଶ ହେଲା ପରେ ମଧ୍ୟ ସେ ଆତ୍ମହତ୍ୟାର ଉଦ୍ୟମ କଲା। ଏକ ଆତ୍ମହତ୍ୟା ନୁହେଁ, ଏଇଟା ହତ୍ୟା। ଏଇଟା ଆକ୍ଚୁଆଲି ହତ୍ୟା କରାହେଇଛି। ମଧ୍ୟ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, 17 ତାରିଖ ଦିନ ମଧ୍ୟ ଆପଣମାନଙ୍କୁ ନିଜ ଝିଅ, ନିଜ ଭଉଣୀ ଭାବି ସମସ୍ତେ ସମର୍ଥନ ଦିଅନ୍ତୁ, ସମସ୍ତେ ଆଗେଇ ଆସନ୍ତୁ, ରାଜରାସ୍ତାକୁ ଓହ୍ଲାନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ।